ମହାଜନ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଓଡ଼ିଆ ପଞ୍ଚାୟତରେ ଯେଉଁ ମହାଜନ ସମ୍ପର୍କ ଆରମ୍ଭ ହେବାର ଆଭିମୁଖ୍ୟ କ'ଣ ହୋଇଛି? ସିଧାସଳଖ ସୁକିନ୍ଦାର ବିଧାୟକ ପାର୍ଟି ଯିଏ ଅଛନ୍ତି ଡକ୍ଟର ପ୍ରଦୀପ ବଳ ସାମନ୍ତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଏହି ମହାଜନ ସମ୍ପର୍କ ପଦଯାତ୍ରା ଆଲୋଚନା ହେଉଛି। ଏହାର ଲକ୍ଷ୍ୟ ହେଉଛି 9 ବର୍ଷ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କେନ୍ଦ୍ରରେ ସରକାର କରିବା ପରେ ଦେଶର କ'ଣ ଏଥିରେ ଉନ୍ନତି ହୋଇଛି ଏବଂ ଓଡ଼ିଶା ରାଜ୍ୟର ୟା ଦେହରେ କ'ଣ ଲାଭବାନ ଓଡ଼ିଶାର ଲୋକମାନେ ପାଇଛନ୍ତି ଏଇ 9 ବର୍ଷ ଭିତରେ, ସେହି ସବୁ ଜିନିଷକୁ ଆଣି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲେଖା ମାଧ୍ୟମରେ ଦେବା, ଷ୍ଟିକର କାନ୍ଥରେ ମାରିବା ଏବଂ ଯେତେ ମୋଦିଙ୍କର ଯୋଜନା ଅଛି ତାଙ୍କୁ ମଧ୍ୟ ଲୋକଙ୍କୁ ପାଖକୁ ଘରୁ ଘର ଯାଇ ତାଙ୍କୁ ବୁଝାଇବା, ଏ ଯାତ୍ରାର ମୂଳ ଲକ୍ଷ୍ୟ। ଆପଣମାନେ ଦେଖୁଥିବେ 9 ବର୍ଷ ଭିତରେ ଯେତିକି ଓଡ଼ିଶା ରେଳ ଲାଇନ୍ରେ ଆପଣଙ୍କର ପଇସା ପାଇଛନ୍ତି କି ସଡ଼କ ଯୋଜନାରେ ପାଇଛନ୍ତି କି ଆପଣଙ୍କର ଆକାଶ ଯୋଜନା କୁହନ୍ତୁ, ଏୟାର ଯେତିକି ଏୟାରପୋର୍ଟ ହେଇଛି, ଯେତିକି ଉଡ଼ାଜାହାଜ ଏଠି ଚାଲଚଳ କରୁଛନ୍ତି ଉଡ଼ୁଛନ୍ତି, ଆଗରୁ ଏମିତି କେବେ ହେଇନଥିଲା, ଏତେ ଟଙ୍କା ଆସିନଥିଲା କେବେ, ମାନେ ଆଗରୁ ଯାହା ପଇସା ଥିଲା ତା'ର 100 ଗୁଣର ଅଧିକା ପଇସା ଓଡ଼ିଶାକୁ ଆସିଛି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଯୋଜନା କୁହନ୍ତୁ, ଆପଣଙ୍କର ଉଜ୍ଜଳା ଯୋଜନା କୁହନ୍ତୁ, ସୌଭାଗ୍ୟ ଯୋଜନା କୁହନ୍ତୁ, ମାତୃଶକ୍ତି ମାତୃବନ୍ଦନା ଯୋଜନା କୁହନ୍ତୁ, ବେଟି ପଢ଼ାଅ ବେଟି ବଚାଓ ଯୋଜନା କୁହନ୍ତୁ, ଧନଜନ ଯୋଜନା କୁହନ୍ତୁ, ଆପଣଙ୍କର ଆୟୁଷ୍ମାନ କିଷାନ ପିଏମ୍ କିଷାନ ଯୋଜନା କୁହନ୍ତୁ। ଆୟୁଷ୍ମାନ ଯୋଜନା ତ ଭାରତ ଓଡ଼ିଶାରେ ନବୀନ ସରକାର ଲଗେଇ ଦେଲେନି ଆଜି ପର୍ଯ୍ୟନ୍ତ, ଏଇଭଳି ବହୁ ଯୋଜନା ହେଇଛି। ଏବଂ 4 ଦିନ ତଳେ ଗତ 17 ତାରିଖରେ ମଧ୍ୟ ବିଶ୍ୱକର୍ମା ଯୋଜନା ହେଇଛି, ଯେଉଁଥିରେ 13,000 କୋଟି ଟଙ୍କା ଭାରତ ଲୋକଙ୍କୁ ଦିଆହେଇଛି ଏବଂ ଓଡ଼ିଶା ମଧ୍ୟ ସେଥିରେ ବହୁ ଲାଭବାନ ହେବ, କାରଣ ଓଡ଼ିଶାରେ ବିଭିନ୍ନ କାରିଗରଙ୍କ ସଂଖ୍ୟା ବହୁତ ଅଛି, ଯେଉଁଥିରେ ଓଡ଼ିଶା ଲୋକ ଏଥିରେ ବହୁତ ଲାଭବାନ ହେବେ। ଏଇ ଲକ୍ଷ୍ୟ ହେଉଛି ଆକୁ ପହଞ୍ଚାଇବା ଏବଂ ଦଳକୁ ସଂଗଠିତ କରିବା, ଆହୁରି ସଂଗଠନକୁ ମଜବୁତ କରିବା, ଘରୁ ଘର ଯାଇ ଲୋକଙ୍କୁ ବୁଝାଇବା ବିଜେପି ବାବଦରେ, କାହିଁକି ବିଜେପି ଭୋଟ ଦେବେ, ବିଜେଡ଼ି କ'ଣ ଏଠି କରୁଛି, ଏଠି ଯେଉଁ ବାପପୁଅ 35 ବର୍ଷ ଅଛନ୍ତି ସୁକିନ୍ଦାରେ କେତେ ଲୁଟ୍ କରିଛନ୍ତି, ତାଙ୍କୁ କେମିତି ବିଦା କରିବା, ଏସବୁ ଲୋକଙ୍କ ପାଖରେ ପହଞ୍ଚାଉଛି ଏଇ ପଦର ମୂଳ ଲକ୍ଷ୍ୟ। ସେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି 9 ବର୍ଷ ଭିତରେ ସବୁ ପ୍ରତ୍ୟେକ ସୁବିଧା ଯେଉଁ ଯୋଗାଇ ଦେଇଛନ୍ତି, ଉଜ୍ଜଳା ଯୋଜନା ହେଉ, ଧନ ଯୋଜନା, ଅନେକ ଯୋଜନା ଯେଉଁ ଯୋଗାଇ ଦେଇଛନ୍ତି, ତାପରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଉ ସିଧାସଳଖ ଆଲୋଚନା କରିବା, ଆମର ଯେ ଜିଲ୍ଲା ସଭାପତି ଅଛନ୍ତି ଯୁବକ ମୋର୍ଚ୍ଚାର, ତାଙ୍କ ସହିତ ଆଲୋଚନା କରିବା ଯେ ଅନେକ ସୁବିଧା ପହଞ୍ଚି ପାରୁନଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ 9 ବର୍ଷ ଭିତରେ ଯେଉଁ ଯୋଜନା ପହଞ୍ଚିଛି, କ'ଣ କ'ଣ ଯୋଜନା ପହଞ୍ଚିଛି? ଉଜ୍ଜଳା ଯୋଜନା କୁହନ୍ତୁ, ଏବେ ତ ହେଇଛି ବିଶ୍ୱକର୍ମା ଯୋଜନା କୁହନ୍ତୁ, ରେଳରେ କାନ୍ଦୁଥିଲେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ରାଜ୍ୟରେ 50 ଥର ଆନ୍ଦୋଳନ କରନ୍ତି, ରେଳ ବଜେଟ୍ ଟୋଟାଲି ପଇସା ଆସେ ନାହିଁ, ତା'ର 10 ଗୁଣା ପଇସା ଆସିଲାଣି। ରାସ୍ତା ଆପଣ NH ରୋଡ଼ ଦେଖନ୍ତୁ, ଯେଉଁ ଆମର ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀଜୀ ଯେଉଁ କହୁଛନ୍ତି ଯେ ଆମର ଆମେରିକା ସ୍ତରର ଲେବୁଲର ରାସ୍ତା, ସିଏ ଆସିକି ପହଞ୍ଚିଲାଣି। ଚାଉଳ ଆସୁଛି ଯେଉଁ ରାଜ୍ୟକୁ, ଯେଉଁ ଆଗରୁ ଟଙ୍କାଟା ଦେବାକୁ ପଡ଼ୁଥିଲା ଖାଉଟି, ଏଟାକୁ ସମ୍ପୂର୍ଣ୍ଣ ଫ୍ରି କଲେଣି। ତାପରେ ଏବେ ଆମର ସ୍ୱାସ୍ଥ୍ୟ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଲଗେଇ ଦେଉନି, କାଳେ ଏଠି ଲୋକମାନେ ଜାଣିଯିବେ ଯେ ଲୋକ ସୁବିଧା ପାଇଲେ ମୋଦିଜୀଙ୍କୁ ଭୋଟ ପଳେଇବ, ଭୋଟ ରାଜନୀତି ବିଜେଡ଼ି ବାଲା କରୁଛନ୍ତି। ବିନା ପଇସାରେ ଚାଉଳ ଏଠି ଆମର ଭାରତବର୍ଷକୁ ଆସୁଛନ୍ତି। ଆପଣଙ୍କର ଆଗେ ବାତ୍ୟା ବନ୍ୟା ହେଲେ ଟଙ୍କାଟେ ଆସୁନଥିଲା, 1,000,000 କୋଟି ଟଙ୍କା ମୋଦିଜୀ ଆସିକି ଏଠି ଦାନ କରିକି ଯାଉଛନ୍ତି, ଓଡ଼ିଶା ପାଇଁ ଯେମିତି ହୃଦୟ ଖୋଲି ଦେଇଛନ୍ତି ମୋଦିଜୀ। ଇଏ ହେଉଛି ମୋ ଦେଶ ମୋ ମାଟିରେ, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତି ପଞ୍ଚାୟତରେ ବୁଲି ବୁଲି ମୋ ଦେଶ ମୋ ମାଟି ଯେଉଁ କାର୍ଯ୍ୟକ୍ରମ ଅଛି ତା'ର ମାଟି କଲେକ୍ସନ୍ କରିକି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଲା ପରେ ଆମେ ତାକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚାଇବୁ। ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ କରି ସମ୍ପୂର୍ଣ୍ଣ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କରି ସେ ମାଟିକୁ ମଧ୍ୟ ଦିଲ୍ଲୀ ପହଞ୍ଚାଇବେ, ମଧ୍ୟ ଅନେକ ସୁବିଧା ଠୁ ଲଗେଇବେ। ଏଠି ଆୟୁଷ୍ମାନ ଯୋଜନା ହେଉ ବା ଟଙ୍କିକିଆ ଚାଉଳ ଯେଉଁ ଥିଲା ସେଇଟା ମାଗଣା ଚାଉଳ, ଅନେକ ଯୋଜନା ମଧ୍ୟ କେନ୍ଦ୍ର ସରକାର ପହଞ୍ଚାଇଛନ୍ତି। ମା ଜଣେ ଅଛନ୍ତି ସିଧାସଳଖ ଆଲୋଚନା କରିବା, ଆଗରୁ ପାଉଥିଲେ ନା ପାଉନଥିଲେ ସବୁ ସୁବିଧା? ଆମେ ଆଗରୁ କିଛି ସୁବିଧା ପାଉନଥିଲୁ, ସେଥିରୁ ଆମେ ବଞ୍ଚିତ ଥିଲୁ। ଏବେ ଯେଉଁ 9 ବର୍ଷ ଭିତରେ ଆମେ କିଛି ପାଉଛୁ, ସମ୍ପୂର୍ଣ୍ଣ ସୁବିଧା ବି ପାଇନୁ, କିଛି କିନ୍ତୁ ପାଉଛୁ। ଏଠି ଯେଉଁ ସୂଚନା ଦେଉଥିଲେ ଓଡ଼ିଆ ପଞ୍ଚାୟତର ମାଆମାନେ ଯେ ଦୀର୍ଘ ଦିନ ହେଲା କୌଣସି ସୁବିଧା ପାଇପାରୁନଥିଲେ, କେନ୍ଦ୍ର ସରକାରଙ୍କ ଦ୍ୱାରା 9 ବର୍ଷ ଭିତରେ ଅନେକ ସୁବିଧା ପାଇପାରିଛନ୍ତି। ଆୟୁଷ୍ମାନ ଯୋଜନା ହେଉ ବା ଚାଉଳ ମାଗଣା ଚାଉଳ ହେଉ, ବିଭିନ୍ନ ଉଜ୍ଜଳା ଗ୍ୟାସ ହେଉ, ଅନେକ ଯୋଜନା ପହଞ୍ଚାଇ ପାରିଛନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି।
ଆଗାମୀ ଦିନରେ କେମିତି ବଜାୟ ରଖିବା, କେମିତି ଏଠି ସୁକିନ୍ଦାରେ ହଉ ରାଜ୍ୟରେ ହଉ କେମିତି ବିଜେଡି ସରକାରକୁ ହଟେଇ ଏଠି ବିଜେପି ସରକାର ଗଢ଼ିବ, ତା ଉଦ୍ଦେଶ୍ୟରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ।